ଆଜି ଆମେ ଟିକେ ପଛକୁ ଯିବା 1980 ମସିହା ଆଉ କଥା ହେବା ଓଡ଼ିଆ ସିନେମା ସୀତା ଲଭକୁଶ ବିଷୟରେ। ହଁ, ସୀତା ଲଭକୁଶ ଏଟା ଗୋଟେ ମାନେ ସେ ସମୟର ବହୁତ ଇଣ୍ଟରେଷ୍ଟିଂ ଫିଲ୍ମ। ଇଣ୍ଟରେଷ୍ଟିଂ କାହିଁକି? ଆମ ପାଖରେ ଯାହା ତଥ୍ୟ ଅଛି ସେଥିରୁ ଲାଗୁଛି ଏଇଟା ଖାଲି ଗୋଟେ ପୌରାଣିକ ଫିଲ୍ମ ନଥିଲା। ଏକଦମ ନୁହେଁ। ଏହାର ନିର୍ମାଣ ପଛରେ କିଛି ଅଲଗା କଥା ଅଛି। 1980 ଦଶକର ଓଡ଼ିଆ ସିନେମାକୁ ବୁଝିବା ପାଇଁ ଏଟା ଗୁରୁତ୍ୱପୂର୍ଣ୍ଣ। ଆଚ୍ଛା, ତେବେ ଆରମ୍ଭରୁ ଦେଖିବା। ଫିଲ୍ମଟା 1980ରେ ଆସିଲା। ପ୍ରଯୋଜକ କେ ନାରାୟଣ ରାଓ। ହଁ, ଆଉ ନିର୍ଦ୍ଦେଶକ ଥିଲେ ଏସ୍ ଜଗଦୀଶ ଚନ୍ଦ୍ର। କିନ୍ତୁ ଏଇଠି ଟ୍ୱିଷ୍ଟ ଶୁଣିବାକୁ ମିଳୁଛି ଏଟା ମୂଳ ଓଡ଼ିଆ ଫିଲ୍ମ ନୁହେଁ। ନା ନା, ସେଇଟା ହିଁ ମଜା କଥା। ଏଇଟା ବାସ୍ତବରେ ଗୋଟେ ତେଲୁଗୁ ଫିଲ୍ମର ଓଡ଼ିଆ ଡବିଂ ଥିଲା। ଓହୋ, ତେଲୁଗୁରୁ ଓଡ଼ିଆକୁ ଅଣାଯାଇଥିଲା 1980ରେ। ହଁ, ସେତେବେଳେ ଏମିତି ଟ୍ରେଣ୍ଡ ଆରମ୍ଭ ହେଉଥିଲା। ମାନେ ଦକ୍ଷିଣ ଭାରତୀୟ ଫିଲ୍ମ, ବିଶେଷ କରି ତେଲୁଗୁ, ତାମିଲରୁ ଓଡ଼ିଆରେ ଡବ୍ କରି ରିଲିଜ୍ କରିବା। ଏମିତି କାହିଁକି? ଖର୍ଚ୍ଚ କମ୍ ପାଇଁ। ହଁ, ଗୋଟେ କାରଣ ସେଇଆ। ଗୋଟେ ସଫଳ କାହାଣୀକୁ କମ୍ ଖର୍ଚ୍ଚରେ ନୂଆ ବଜାରରେ ପହଞ୍ଚାଇବା। ଏକ ପ୍ରକାରେ ମାନେ ବିଜନେସ୍ ଷ୍ଟ୍ରାଟେଜି। ଆଚ୍ଛା, କିନ୍ତୁ ଖାଲି ଡବ୍ କରିଦେଲେ ତ ଲୋକ ଦେଖିବେ ନାହିଁ। ଓଡ଼ିଆ ଦର୍ଶକଙ୍କ ପାଇଁ କିଛି ତ କରିଥିବେ। ନିଶ୍ଚୟ କରିଥିବେ। ସେଇଠି ଆସୁଛି କାଷ୍ଟିଂର କଥା। ସବୁଠୁ ବଡ଼ ଆକର୍ଷଣ କ'ଣ ଥିଲା ଜାଣନ୍ତି? କ'ଣ? ଉତ୍ତମ ମହାନ୍ତି ଆଉ ଅପରାଜିତା ମହାନ୍ତି। ବାଃ, ସେମାନଙ୍କୁ ନେଇଥିଲେ ଏଇ ଡବ୍ ଫିଲ୍ମରେ। ହଁ, ସେତେବେଳର ସୁପରହିଟ୍ ଯୋଡ଼ି। ଏଇ ଯୋଡ଼ି ପାଇଁ ହିଁ ଅଧା ଲୋକ ତ ହଲ୍କୁ ଯାଇଥିବେ। ଏଟା ତ ବେଶ୍ ଚତୁର କାମ। ମାନେ କାହାଣୀ ବାହାରର, ହେଲେ ଚେହେରା ନିଜର। ଏକଦମ। ଏହା ବାଦ ବି ବହୁତ ଜଣାଶୁଣା ସହକଳାକାର ଥିଲେ। ଚକ୍ରାପାଣି, ବାଲକୃଷ୍ଣ ଦାସ। ହଁ, ତାଲିକା ଅଛି। କାର୍ତ୍ତିକ ଘୋଷ, ରଜନୀ, ରାମକୃଷ୍ଣା, ରୋଜାରମଣୀ, ସତ୍ୟଭାମା, ସୁଭାଷ, ବହୁତ ଲମ୍ବା ଲିଷ୍ଟ। ହଁ, ତ ଏହି ସହକଳାକାରମାନେ ବି ଫିଲ୍ମକୁ ଟିକେ ଓଡ଼ିଆ ପରିବେଶ ଦେବାରେ ସାହାଯ୍ୟ କରିଥିବେ। ଏହାକୁ କୁହନ୍ତି ଲୋକାଲାଇଜେସନ। ବୁଝିଲି। ଏବେ ଆସିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ, ସଙ୍ଗୀତ। ଏହାର ମ୍ୟୁଜିକ୍ ଡିରେକ୍ଟର ଥିଲେ ପ୍ରଫୁଲ୍ଲ କର। ହଁ, ପ୍ରଫୁଲ୍ଲ କର ଓଡ଼ିଆ ସିନେମା ସଙ୍ଗୀତର ଜଣେ ମହାରଥୀ। ତାଙ୍କ ନାଁ ଥିବା ମାନେ ସଙ୍ଗୀତ ତ ଭଲ ହେଇଥିବ। କିନ୍ତୁ ଗୀତ ଗାଇଥିଲେ କିଏ କିଏ? ଆମର ତଥ୍ୟ କହୁଛି ଏସ୍ ଜାନକୀ। ଏଇଟା ଆଉ ଗୋଟେ ମିଶ୍ରଣ। ଏସ୍ ଜାନକୀ ତ ମୁଖ୍ୟତଃ ସାଉଥର ବହୁତ ବଡ଼ ଗାୟିକା। ତେବେ ତାଙ୍କୁ କେମିତି ଓଡ଼ିଆ ଡବିଂ ଫିଲ୍ମ ପାଇଁ? ହୋଇପାରେ ମୂଳ ତେଲୁଗୁ ଗୀତର ଭାବକୁ ରଖିବା ପାଇଁ କିମ୍ବା ଏକ ନୂଆ ପରୀକ୍ଷା କରିବା ପାଇଁ। ପ୍ରଫୁଲ୍ଲ କର ନିଶ୍ଚୟ ସୁନ୍ଦର ଭାବେ ଓଡ଼ିଆରେ ତାକୁ ତିଆରି କରିଥିବେ। ଆଉ କିଏ ଥିଲେ? ସ୍ୱାଗତିକା ରଥ ବି ଗାଇଥିଲେ। ତେଣୁ ଓଡ଼ିଆ ଟଚ୍ ବି ଥିଲା। ଗୋଟେ ବ୍ୟାଲେନ୍ସ ରଖାଯାଇଥିଲା। ବାଃ, ତେବେ ମୋଟାମୋଟି କ'ଣ ବୁଝାପଡ଼ିଲା? ଏଇ ଫିଲ୍ମଟା ଖାଲି ଗୋଟେ ରାମାୟଣ କାହାଣୀ ନୁହେଁ। ମୋଟେ ନୁହେଁ। ସୀତା ଲଭକୁଶ 1980 ଗୋଟେ କେସ୍ ଷ୍ଟଡି ଭଳି। ଏହା ଦେଖାଉଛି ସେ ସମୟରେ କେମିତି ବଜାର ଚାଲୁଥିଲା। କେମିତି ଅନ୍ୟ ଭାଷାର କଣ୍ଟେଣ୍ଟକୁ ଓଡ଼ିଶାରେ ଚଳାଇବା ପାଇଁ ଚେଷ୍ଟା କରାଯାଉଥିଲା। ହଁ, ଆଉ ସେଥିପାଇଁ ସ୍ଥାନୀୟ ସୁପରଷ୍ଟାର ଆଉ ବଡ଼ ସଙ୍ଗୀତକାରଙ୍କୁ ବ୍ୟବହାର କରାଯାଉଥିଲା। ଗୋଟେ ପ୍ରକାର କଲଚରାଲ ଆଉ କମର୍ସିଆଲ ମିକ୍ସ। ଏଇଟା ଶୁଣିଲା ପରେ ଗୋଟେ ପ୍ରଶ୍ନ ମନକୁ ଆସୁଛି। ହଁ, ସେଇଠି ଆମେ ଶ୍ରୋତାଙ୍କ ପାଇଁ ଗୋଟେ ଚିନ୍ତାର ଖୋରାକ ଛାଡ଼ିପାରିବା। କୁହନ୍ତୁ। ଏ ଯୋଉ ଡବିଂର ଧାରା ଆରମ୍ଭ ହେଲା 80 ଦଶକରେ, ଏହାର ପ୍ରଭାବ କ'ଣ ପଡ଼ିଲା? ମାନେ ଓଡ଼ିଆ ସିନେମାର ନିଜସ୍ୱ କାହାଣୀ କହିବା ଶକ୍ତି ଉପରେ। ଆଚ୍ଛା, ମାନେ ଏହା ଆମ ସିନେମାକୁ ଆହୁରି ସମୃଦ୍ଧ କଲା ନା ନିଜର ମୌଳିକତା କମିଗଲା? ଏଇଟା ଗୋଟେ ବଡ଼ ପ୍ରଶ୍ନ। ଏହା ସାଂସ୍କୃତିକ ଆଦାନ ପ୍ରଦାନ ଥିଲା ନା ଏକ ଆହ୍ୱାନ? ଏଇଟା ନିଶ୍ଚୟ ଭାବିବାର କଥା।